ଦୁଃଖ କଷ୍ଟରେ ଜୀବନ ଅଛି, ଆଉ ଯେତେବେଳେ ରାସ୍ତା ଦେଇକି ଆମେ ଆସୁଥିଲୁ ସେହି ସମୟରେ ହିଁ ଚିନ୍ତା କରୁଥିଲୁ କି ଗାଁ ଲୋକେ କେମିତି ଆସୁଥିବେ ଏ ରାସ୍ତାରେ। ଆମେ ଯଦି ଥରେ କି ଦୁଇଥର ଆସୁଛୁ, ଥରେ ଚିନ୍ତା କରିବାକୁ ପଡ଼ୁଛି ଗାଁକୁ ଆମେ ଯିବୁ ନା ଯିବୁନୁ, ଚାଲିକି ଯିବୁ ନା ବାଇକ୍ ନେଇକି ଯିବୁ ନା ସାଇକେଲ ନେଇକି ଯିବୁ, କିନ୍ତୁ ୟାରି ଭିତରେ ଏ ଗାଁ ଲୋକ ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଆଉ ଶୁଣୁଥିଲେ ସବୁ ମଉସା ଯେଉଁମାନେ ଦୀର୍ଘ ବର୍ଷ ଧରିକି ଏ ଗାଁରେ ଅଛନ୍ତି, ତାଙ୍କର ଗାଁ ଲୋକଙ୍କର କଥା କହୁଥିଲେ, ନିଛକ କଥା କହୁଥିଲେ, ସତ କଥା କହୁଥିଲେ। କିଏ କାନ୍ଦି ପକାଉଛି ତ ଆଉ କିଏ ଗାଁର ଯେଉଁ ଦୁଃଖ କଷ୍ଟ ରହିଛି ତାହା ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ ସେ କଥା କହୁଥିଲେ। ଆମେ ଆଶା କରିବୁ ଓଡ଼ିଶାରେ ଯେକୌଣସି ବି ସରକାର ଥାଆନ୍ତୁ, ପୂର୍ବରୁ ଯିଏ ବି ଥିଲେ ବର୍ତ୍ତମାନ ବି ଯିଏ ବି ଅଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କ କଥା ଶୁଣନ୍ତୁ। ଲୋକେ ଆସ୍ଥା ଭରସା କରିକି ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ସରକାର କରିଛନ୍ତି, ଥରେ ଆସିକି ଏ ଗାଁ ଲୋକଙ୍କ କଥା ଶୁଣନ୍ତୁ। ଡାହାଣି ଲାଗିଲା ପରି ମୁହଁ ଓହ୍ଲେଇ ବସିଥିବା ବରଡ଼ା ଛପର ଘରଗୁଡ଼ିକ ଦର୍ଶାଇ ଦେଉଛି ଏ ଗାଁର ଅସଲି ସତ୍ୟକୁ। ଡାହାଣୀପଡ଼ା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଏ ଗାଁରେ ଝୁଣ୍ଟି ପଡ଼ିଥିବା ବିକାଶକୁ ତଳକୁ ଉଠାଇବାକୁ ଏଠି ସତେ ଯେମିତି ବିଗତ ସରକାରଙ୍କର ଜୁ ନଥିଲା, ଗାଁ ମାଟିର ମଣିଷଙ୍କର ଅଙ୍ଗେନିବା ଅଭିଯୋଗରେ ସତେ ଯେମିତି ପଡ଼ି ରହିଛି ହଜିଯାଇଥିବା ଚାବି ରତାଲା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।